এই সেই প্লেট এটা তো ହଁ ହଁ आकाश ହେଇ ଆକାଶ କ'ଣ ହେଉଛି ତୋର ହଁ ବନ୍ଦ କରିଦେବି ଚାଲିଛି ତ ନା ରେକର୍ଡିଂ କର ତା ଦେହ ପା କଟିବନି ତ କାହିଁ ସେମିତି ହେଉଛି ସେ କ'ଣ ହେଉଛି କାହିଁକି नहीं है फीड रो फ्री अरे କ'ଣ ହେଉଛି ତୋର सही सूत्र ये ଧରିଲୁ ଧରିଲୁ ଧର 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 ନା बोध है ऑनर रे कर ଧର କାହିଁ ହେଉଛି ତୋର କାହିଁ ହେଉଛି ବସ୍ କାହିଁ ହେଉଛି ତୋର କ'ଣ ହେଉଛି ନା ଛାଡ଼ କୁମାର କୁମାର ଫିଟ୍ସ ହେଉଛି ଦେଖିଲ ଏମିତି କାହିଁ ସେ ଅଟୋମେଟିକ୍ ହେଉଛି ଏ ଲାଇଟ୍ ଲାଇଟ୍ ଅନ୍ଧାର ଖାଉ କେତେ ସମୟ ହେଉଛି ତାର ସେ ମୁଣ୍ଡ ବାଜିବ ମୁଣ୍ଡ मैंने ବାଜିବ खुशी रे तो एंती ନା नहीं ତାହେଲେ ବନ୍ଦ ସାର୍ ବନ୍ଦ କରିଦେବା ସାର୍ ବନ୍ଦ କରିଦେବି ରେକର୍ଡିଂଟା କର ରେକର୍ଡିଂ भाई बहुत कहि जीवा ना खाली टिके हेले भी दरकार टिके हेले भी ସେଟା ଦେଖିବା ଦରକାର ପଡ଼ିଲେ ଏକ୍ସପର୍ଟକୁ ଦେଖିବା ନା ତ ଘୋଡ଼ା ତ ଠିକ୍ ଅଛି କାହିଁକି ଯାଉଛି ବାଟେଇ ପକଉ ସାରେ ଘୋଡ଼ା ତ ଏ ଏଇ କହିଲା ସାର୍ ହାତ ବନ୍ଦ କଲେ କ୍ଲୋଜ୍ କଲେ ପାଣି ମାରିକି ଯାଉଛି ଗୋଡ଼େଇ କରୁଛି ନା ଫିଟ୍ସ ହେଇଗଲା ଥରେ ସାର୍ ଫିଟ୍ସ ମାରିଲା କି ହଁ ଫିକ୍ସ फीड से ଫିଟ୍ସ ନାଇଁ କି एंती मजा री जणा ପୁଣି ସେ ଶୋଇବ ପୁଣି ଚୁପଚାପ ହଁ ଫିଟ୍ସ ହେଇଗଲା ଓ ତାକୁ ଗୋଡ଼ଟାକୁ ସାରେ ଗୋଡ଼ଟା ଗୋଡ଼ ସାରେ ଗୋଡ଼ ଷ୍ଟ୍ରଙ୍ଗ କରିଛି ଦେଖିଲେ ଗୋଡ଼ ସେଇଟା ଏ ହେ ପାଣି ମାର ଟିକେ ରେ ଭାଙ୍ଗ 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 ନା ଖାଲି ହେଇଗଲା ବଡ଼ ଟେନସନ୍ କରିଦେଲା ପୁଣି ତା ପାରିଲୁ ଗୋଟେ ତାପରେ କତରି ପକା ଶୋଇବ ପାର କତରି ପାର ତାପରେ ଗୋଟେ ପାର ଶୋଇବ ସେଠି ଏ ବଡ଼ ହଇରାଣ ଆଜ୍ଞା ସେ ପାଣି ଗଲେ ତ ଅସୁବିଧା ହେଇଯିବ हां कि खेलु थिले ହଁ अलगा टाइप रो हे जाउ माने बेसी हे जीवा कि ତାହେଲେ କତରି ପାର ସେଠି ଶୁଆ ତାକୁ କେ ସମୟ ଶୋଉ ବଡ଼ ହଇରାଣ କ'ଣ ତାର ହେଉଛି ଭାଇନା କେଜାଣି ଏମିତି ଜାଣିବନି କିଛି ନା ଲାଗିନି କିଏ सदा लागी जाउते ये तार साइकोलॉजी अछि ସାଇଟୋଲଜି ଗୋଟେ अछि आउ सही समय रे एंती फीड हे गले हेडा हेंती हे जाउ ताहा सुनो तुमे जोडा पिला इमान को मजा देखिबा पे हेती तर ନା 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 ମଜା ନାହିଁ ମଜା ତାର ଫିଟ୍ସ ହେଇଯାଇଛି ପ୍ରକୃତରେ ଆଉ ମୋ କୁକୁଡ଼ାଟା ସେମିତି କିଛି ଅଛି ମୁଁ ତାକୁ ସେ ଜାଣିନି ଶୋଉ ଶୋଉ ଏଇଟା କ'ଣ ଏଇଟା ଦେଖିଲେ ଦରକାର ପଡ଼ିଲେ ଭିଡ଼ିଓଟାକୁ ଏକ୍ସପର୍ଟକୁ ଦେଖେଇ ହେବ ଡକ୍ଟରକୁ ଦେଖେଇ ହେବ ହଁ